ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଯେହେତୁ ମୋ ଚ୍ୟାନେଲ୍ ନାଁ ଓଡ଼ିଆ ଷ୍ଟଡି, ତେଣୁ ଆମେ ପ୍ରଥମେ ଓଡ଼ିଆ ଭାଷାରୁ ହିଁ ପାଠପଢ଼ା ଆରମ୍ଭ କରିବା। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ପଢ଼ିବା ଓଡ଼ିଆ, ମାନେ ଆମ ମାତୃଭାଷା। ଆମେ ଆମ ମାତୃଭାଷାକୁ ଭଲ ଭାବେ ଜାଣିବାକୁ ହେଲେ ଆମକୁ ଭଲ ଭାବେ ଆମ ମାତୃଭାଷାକୁ କହିବା, ଲେଖିବା ଏବଂ ପଢ଼ିବାର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଆମକୁ ଦରକାର ପଡ଼ିଥାଏ ଏହି ବର୍ଣ୍ଣବୋଧ ବହି। ତ ଚାଲନ୍ତୁ, ଏବେ ଆମେ ପଢ଼ିବା ଏହି ବର୍ଣ୍ଣବୋଧ ବହି। ବର୍ଣ୍ଣବୋଧ ବହି ପଢ଼ିବା ପୂର୍ବରୁ ଆମେ ଜାଣିନେବା ଯେ ଓଡ଼ିଆରେ ମୋଟ ବର୍ଣ୍ଣ ସଂଖ୍ୟା 48ଟି ହୋଇଥାଏ। କିନ୍ତୁ ଯଦି ଆମେ ଲୁକୁ ମିଶାଉଛେ, ତାହେଲେ ବର୍ଣ୍ଣ ସଂଖ୍ୟା 49 ହୋଇଥାଏ। ସେହିପରି ହିନ୍ଦୀରେ 47ଟି ବର୍ଣ୍ଣ ଥିବାବେଳେ ଇଂରାଜୀରେ 26ଟି ବର୍ଣ୍ଣ ଥାଏ। ଓଡ଼ିଆରେ ବର୍ଣ୍ଣକୁ ଦୁଇ ଭାଗରେ ଭାଗ କରାଯାଇଛି। ପ୍ରଥମଟି ହେଲା ସ୍ୱରବର୍ଣ୍ଣ ଏବଂ ଦ୍ୱିତୀୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ ଏବଂ କ ଠାରୁ ଲ ପର୍ଯ୍ୟନ୍ତ ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେମାନେ ଜାଣିବା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଓ କିପରି ଦେଖିବାକୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଆପଣମାନଙ୍କ ପାଖକୁ ନୂଆ ଭିଡ଼ିଓ ପଠେଇବି, ଆପଣମାନେ ପ୍ରଥମେ ଦେଖିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।